ଶିବରାମ, ରାଜ୍ୟ ସମ୍ପାଦକ ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର୍। ନବୀନ ପଟ୍ଟନାୟକ ସରକାର ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ଦେବା ପାଇଁ ଯେଉଁ ଘୋଷଣା କରିଛନ୍ତି ଏବଂ 2000 ପରିବାରକୁ ଜମି ପଟ୍ଟା ବଣ୍ଟନ କରିଛନ୍ତି, ଏବଂ ଏହି କ୍ଷେତ୍ରରେ ଆମେ କେବଳ ଗୋଟେ କଥା କହିବୁ ଯେ ଓଡ଼ିଶାରେ ବସ୍ତି ବାସିନ୍ଦାଙ୍କୁ 18 ବର୍ଷର ଯେଉଁ ନବୀନ ପଟ୍ଟନାୟକ ସରକାର ଏବଂ ଏହା ପୂର୍ବରୁ ଯେଉଁ 9 ବର୍ଷ ଧରିକି ମିଳିତ ବାଗୁଆଳୀ ସରକାର ରହିଥିଲା, ତା ପୂର୍ବରୁ ମଧ୍ୟ ଯେଉଁ କଂଗ୍ରେସ ସରକାର ରହିଥିଲେ, ଏ ସମସ୍ତେ ବସ୍ତି ବାସିନ୍ଦାଙ୍କୁ ଜବରଦଖଲକାରୀ ଅପରାଧୀ ବୋଲି ଆଖ୍ୟା ଦେଉଥିଲେ ଏବଂ ବସ୍ତି ବାସିନ୍ଦାଙ୍କୁ ଯେତେବେଳେ ଚାହୁଁଥିଲେ ସେତେବେଳେ ମନ ଇଚ୍ଛା ବଳପୂର୍ବକ ଭାଙ୍ଗୁଥିଲେ। କିନ୍ତୁ ଆଜି ସରକାର ସେମାନଙ୍କ ପାଇଁ ଆଇନ ତିଆରି କରିଛନ୍ତି। ଗତ ସେପ୍ଟେମ୍ବର ମାସ 8 ତାରିଖରେ ନବୀନ ପଟ୍ଟନାୟକ ବସ୍ତି ବାସିନ୍ଦାଙ୍କୁ ଲାଇଫ୍ ଲାଇନ୍ ଅଫ୍ ଦା ସିଟିଜ୍ ବୋଲି କହିଛନ୍ତି ବା ସହରର ଜୀବନଧାରା ବୋଲି କହିଛନ୍ତି, ଏବଂ ସେମାନଙ୍କ ସପକ୍ଷରେ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ଦେବା ପାଇଁ ଯେଉଁ ଆଇନ ପ୍ରଣୟନ କରିଛନ୍ତି ଏବଂ ଜମି ପଟ୍ଟା ବଣ୍ଟନ ଆରମ୍ଭ କରିଛନ୍ତି, ଏଥିରେ କେବଳ ଗୋଟେ କଥା ହେଉଛି ଯେ ଇଏ ହେଉଛି ବସ୍ତି ବାସିନ୍ଦାଙ୍କର ଏବଂ ସହରାଞ୍ଚଳର ଯେଉଁ ଗରିବ ଲୋକଙ୍କର ଜୀବନ ଜୀବିକାର ଯେଉଁ ସଂଗ୍ରାମ ଚାଲିଛି, ସେ ସଂଗ୍ରାମର ବିଜୟ, ସେ ସଂଗ୍ରାମର ଫଳ। କେବଳ ଆଜି ଯେଉଁ ସରକାର ବସ୍ତି ବାସିନ୍ଦାଙ୍କୁ ଜବରଦଖଲକାରୀ ଅପରାଧୀ ବୋଲି କହୁଥିଲେ, ସେ ଆଜି ବାଧ୍ୟ ହୋଇଛନ୍ତି ଯେ ସେମାନଙ୍କୁ ଜମି ପଟ୍ଟା ଦେବା ପାଇଁ, ଅନ୍ତତଃ ସେମାନଙ୍କର ଦାବିକୁ ସ୍ୱୀକାର କରିବା ପାଇଁ। କିନ୍ତୁ ଏଠି ଗୋଟେ ମୌଳିକ କଥା ହେଉଛି, ଯଦିଓ ସରକାର 18 ବର୍ଷ ଧରିକି ନବୀନ ପଟ୍ଟନାୟକ ସରକାର ରାଜ୍ୟ ଶାସନ କ୍ଷମତାରେ ଅଛନ୍ତି, ଏହି 18 ବର୍ଷ ଭିତରେ ଗୋଟିଏ ପରିବାରକୁ ଇଞ୍ଚେ ଜମି ଦେଇନାହାନ୍ତି। ଅନ୍ତତଃ ଯେଉଁ ଘର ଦେବା କଥା କହୁଛନ୍ତି ସରକାର ଏବଂ କିଛି ବିଭିନ୍ନ ଯୋଜନାରେ ଯେଉଁ ଘର ତିଆରି ବି ହେଇଛି, ସିଏ ବାସ୍ତବରେ ସେଇ ଲୋକଙ୍କୁ ପ୍ରକୃତ ଯେଉଁମାନେ ହିତାଧିକାରୀଙ୍କୁ ତାଙ୍କୁ ମଧ୍ୟ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। 2015 ମାର୍ଚ୍ଚ ପର୍ଯ୍ୟନ୍ତ ଗୋଟିଏ ମଧ୍ୟ ପରିବାରକୁ ଇଞ୍ଚେ ଜମି ସାରା ଓଡ଼ିଶାରେ ଦେଇନାହାନ୍ତି ବୋଲି ସୂଚନା ଅଧିକାର ଆଇନରେ ତଥ୍ୟ ବସ୍ତି ସୁରକ୍ଷା ମଞ୍ଚ ସଂଗ୍ରହ କରିଛି। ଏଥିରେ ଗୋଟେ କଥା ହେଉଛି, ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେଉଁ ସରକାର 18 ବର୍ଷ ଧରିକି ଦେଲା ନାହିଁ, ଏବେ ଆସନ୍ତା ଗୋଟେ ମାସ ଭିତରେ ବା ସେମାନେ ଟାର୍ଗେଟ୍ ରଖିଛନ୍ତି ଯେ 2018 ଜୁନ୍ ସୁଦ୍ଧା 1,00,000 ପରିବାରକୁ ଜମି ପଟ୍ଟା ଦେବେ, ଏଇଟା କେମିତି ସମ୍ଭବ? ତେଣୁ ଇଏ ନିଶ୍ଚିତ ଭାବରେ କେବଳ ବସ୍ତିବାସିନ୍ଦାଙ୍କୁ ଭୂଆଁ ବୁଲାଇବା ପାଇଁ ଉଦ୍ଦିଷ୍ଟ। ଯେତେବେଳେ ନିର୍ବାଚନ ମାତ୍ର 2-3 ମାସ ରହିଛି ପୌର ନିର୍ବାଚନ, ଏହା ପରେ ପରେ ସାଧାରଣ ନିର୍ବାଚନ 2019 ଆଉ ମାତ୍ର ବର୍ଷେ ଭିତରେ ରହିଛି, ଏଭଳି ଏକ ପରିପ୍ରେକ୍ଷୀରେ ଏକକାଳୀନ ଯେଉଁ 1,00,000 ପରିବାରକୁ ଜମି ପଟ୍ଟା ଦେବା କଥା କହୁଛନ୍ତି, ଏଠି ପ୍ରଥମ କଥା ହେଉଛି ଯେଉଁଟା ଅର୍ବାନ ମାନେ ଯେଉଁଟା ମହାନଗର ନିଗମ କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର, ଏ ଯେଉଁ ମହାନଗର ନିଗମ, ଏ ମହାନଗର ନିଗମ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ଦେବା ପାଇଁ ବୋଲି ଅନ୍ତତଃ 2003 ଆଇନ ଥିଲା। କିନ୍ତୁ ବର୍ତ୍ତମାନ ଏ ଯେଉଁ ନୂଆ ଆଇନ ଜରିଆରେ 2017 ରାଜ୍ୟ ସରକାର ତାକୁ ଉଚ୍ଛେଦ କରିଛନ୍ତି ଯେ ମହାନଗର ନିଗମ ଜମି ପଟ୍ଟା ବଦଳରେ ସେମାନଙ୍କୁ ମାତ୍ର ଗୋଟେ ଛୋଟିଆ ଛୋଟିଆ ଘର ସେମାନେ ଦେବେ, ଯାହାକି 300 ବର୍ଗ ଫୁଟ କମ୍ ଜମି। କିନ୍ତୁ ଅନ୍ୟପକ୍ଷରେ କେବଳ ଯେଉଁ 45 ମ୍ୟୁନିସିପାଲିଟି ରହିଛି ଏବଂ 61 NSC ରହିଛି, ନୋଟିଫାଇଡ୍ ଏରିଆ କାଉନସିଲ, ସେହି ଅଞ୍ଚଳରେ ଜମି ପଟ୍ଟା ଦେବା ପାଇଁ କହୁଛନ୍ତି। କିନ୍ତୁ ଏବେ ବି ଯଦି ଆପଣ ଦେଖିବେ ଯେଉଁ 2000 ଲୋକଙ୍କୁ ଦେଇଛନ୍ତି, କେଉଁଠି ଦେଇଛନ୍ତି? ନବୀନ ପଟ୍ଟନାୟକଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀରେ ଧରନ୍ତୁ 43 ପରିବାରକୁ ଦେଇଛନ୍ତି, ଚିକିଟିରେ 40 ପରିବାରକୁ ଦେଇଛନ୍ତି, ଦିଗପହଣ୍ଡିରେ ସେମିତି 42 ପରିବାରକୁ ଦେଇଛନ୍ତି, କେଉଁଠି 40 ପରିବାର, କେଉଁଠି 42 ପରିବାର, କେଉଁଠି 70 ପରିବାର, ଏଇଭଳି ଭାବରେ ବିଭିନ୍ନ ସହରରେ କିଛି କିଛି ପରିବାରକୁ କରିକି 2000 ପରିବାରକୁ ଦେଇଛନ୍ତି। ଏବଂ ସରକାରଙ୍କର ଯେଉଁ ଟାର୍ଗେଟ୍ ହେଉଛି 1,00,000 ଦେବା କଥା କହୁଛନ୍ତି, କିନ୍ତୁ ଏଠି ଆପଣଙ୍କର ନ୍ୟାସନାଲ୍ ଅର୍ବାନ୍ ହାଉସିଂ ମିଶନର ଯେଉଁ ତଥ୍ୟ ଏବଂ ନ୍ୟାସନାଲ୍ ଅର୍ବାନ୍ ହାଉସିଂ ମିଶନ ଯେଉଁଟାକି ରାଜ୍ୟର ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ଜରିଆରେ ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ କରିଛି, ସେଥିରେ ଭୁବନେଶ୍ୱରରେ 1,300,000 ବସ୍ତି ବାସିନ୍ଦା ରହିଥିବାର ସେ ସୂଚନା ଦେଇଛନ୍ତି। ଏବଂ 1,300,000 ବସ୍ତି ବାସିନ୍ଦା ପରିବାରଙ୍କ ଭିତରୁ 6.77 ଲକ୍ଷ ପରିବାରଙ୍କର ବାସଗୃହର ଆବଶ୍ୟକତା ଅଛି ବୋଲି ସେ ଗୃହ, ଯେତେବେଳେ 6.77 ଲକ୍ଷ ବସ୍ତି ବାସିନ୍ଦା ପରିବାରଙ୍କର ବାସଗୃହର ଆବଶ୍ୟକତା ଅଛି, ତା ଜମି ପଟ୍ଟାର ଆବଶ୍ୟକତା ଅଛି, ଅନ୍ୟମାନଙ୍କର ନିଜସ୍ୱ ଜମି ରହିଛି, ସେହିଭଳି ପରିପ୍ରେକ୍ଷୀରେ 1,00,000 ଲୋକଙ୍କୁ
ଦେବା କଥା କେବଳ ଏକ ଧୂଆଁମଣା ଏବଂ ସରକାର ଏକ ମିଛ ପ୍ରଚାର କରିଛନ୍ତି। ହୁଏତ ଏହି ମିଛ ପ୍ରଚାରକୁ ଆଧାର କରିକି ମାସେ ପରେ କହିଦେବେ ଯେ ଆମେ 3 ଲକ୍ଷ ପରିବାରକୁ ଦେଇଦେଲୁ, ସେଇଟା ହୁଏତ ଏଭଳି ଏକ ମିଛ ପ୍ରହେଳିକା ବା ପ୍ରଚାର କରିପାରନ୍ତି। ବାସ୍ତବରେ ଏ ସରକାର ଯଦି ଦିଅନ୍ତି ଆମେ ଖୁସି ହେବୁ, କିନ୍ତୁ ଏ ସରକାର 18 ବର୍ଷରେ ଯେତେବେଳେ ଦେଇନାହାନ୍ତି ଏବେ ଦେବେ ବୋଲି ଆମେ ଆଶା କରିବା ବୃଥା। ଅନ୍ୟପକ୍ଷରେ ଆପଣ ଯଦି ସରକାରଙ୍କର 2001 ମସିହାରୁ ବସ୍ତି ଥଇଥାନ ବା ସମସ୍ତଙ୍କୁ ବାସଗୃହ ନୀତି ଆରମ୍ଭ ହୋଇଛି, 2001 ମସିହାରୁ ସରକାର ଯେତେବେଳେ ଘୋଷଣା କରିଛନ୍ତି ପ୍ରଥମେ ବାଲ୍ମୀକି ଆମ୍ବେଦକର ଆବାସ ଯୋଜନାରେ ସବୁ ବସ୍ତି ବାସିନ୍ଦାଙ୍କୁ ଘର ଦେବା କଥା ସ୍ଥିର କରିଥିଲେ, ବାସଗୃହ ଘର ଦେବା କଥା ଘୋଷଣା କରିଥିଲେ। ଏହାପରେ ଆସିଲା ଜବାହରଲାଲ ନେହେରୁ ସହରାଞ୍ଚଳ ନବୀକରଣ ଯୋଜନା, ସେଥିରେ JNNU RMର BSUP ବେସିକ୍ ସର୍ଭିସ ଟୁ ଅର୍ବନ ପୁର ଏଣ୍ଡ IHSTP ଯୋଜନା ଆସିଲା। ତାପରେ ଆସିଲା ରାଜୀବ ଆବାସ ଯୋଜନା, ରାଜୀବ ଆବାସ ଯୋଜନା ପରେ ବର୍ତ୍ତମାନ ଯାହା ଚାଲିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏସବୁ ଯୋଜନାରେ ସରକାର ବସ୍ତି ବାସିନ୍ଦାଙ୍କୁ ଘର ଦେବା କଥା କହିଲେ ଏବଂ ବସ୍ତିମୁକ୍ତ ସହର ଗଢ଼ିବା ପାଇଁ କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟ ସରକାରଙ୍କର 18 ବର୍ଷ ଏଇ ଯେଉଁ ସରକାର ଭିତରେ ଆପଣ ଦେଖିବା ଯେ କେତେ ପରିବାରକୁ ଦେଇଛନ୍ତି, ବାସ୍ତବରେ ତାକୁ ଆମେ କେହି ମୂଲ୍ୟାୟନ କରୁନାହାନ୍ତି ବା ସରକାର ବି କହୁନା ଯେ ଆଜି ପର୍ଯ୍ୟନ୍ତ କେତେ ଜଣଙ୍କୁ ଦେଇଛନ୍ତି। 2001 ମସିହାରୁ ଯେଉଁ ଯୋଜନା ଆରମ୍ଭ ହୋଇଛି, 2018 ଆମେ ମେ ମାସରେ ପହଞ୍ଚିଛନ୍ତି, ୟା ଭିତରେ କିଛି ପରିବାରକୁ ଦେଇଛନ୍ତି କି? କିନ୍ତୁ ଅଚାନକ ଭାବରେ ଗୋଟେ ପ୍ରୋଗ୍ରାମ କରିଦେଇକି 2000 ପରିବାରକୁ ଦେଇକି ଯେଉଁ ଘୋଷଣା କରିବା, ଇଏ କେବଳ ଧୂଆଁବାଣ ଧୂଆଁ ବୁଲେଇବାର ନୀତି ସରକାରଙ୍କର ଏବଂ ନିର୍ବାଚନୀ ଥୋପ ବ୍ୟତୀତ ଆଉ କିଛି ନୁହଁ। ଏବଂ ସେଥିପାଇଁ ଆମେ ଏହାକୁ କହୁଛୁ ଏକ ରସଗୋଲା ଭିତରେ ବିଷ ବୋଲି ଆମେ କହୁଛୁ। ଏବଂ ଏଠି ଏ ପଛରେ ଆଉ ଗୋଟେ କଥା ହେଉଛି ଯେ ୟା ପଛରେ ଆଉ ଏକ ଗୋଟେ ମାନେ ଗୋଟେ ଘୂଣ୍ୟ ଷଡ଼ଯନ୍ତ୍ର ରହିଛି। ଆଜି ପ୍ରକୃତରେ ଆପଣ ଯେତେବେଳେ ବସ୍ତି ସମସ୍ୟା କଥା ଶୁଣୁଛନ୍ତି, କେଉଁଠି ଶୁଣୁଛନ୍ତି? କଟକ, ଭୁବନେଶ୍ୱର, ସମ୍ବଲପୁର ବା କାଲଚର ଯେଉଁଠି ମାନେ ଶିଳ୍ପାଞ୍ଚଳ, ଏସବୁ ଅଞ୍ଚଳରେ ଗାଁ ଗହଳିରେ ଯେତେବେଳେ କାମଧନ୍ଦା ନାହିଁ, ରୋଜଗାର ନାହିଁ, ବଞ୍ଚିବାର ବାଟ ନାହିଁ, ଲୋକେ ସହରକୁ ବାଧ୍ୟ ହୋଇକି ଦୌଡ଼ି ଆସନ୍ତି ବଞ୍ଚିବା ପାଇଁ। ସହରକୁ ଯେତେବେଳେ ଲୋକେ ଦୌଡ଼ିକି ଆସନ୍ତି ବଞ୍ଚିବା ପାଇଁ, କାମଧନ୍ଦା ଅନ୍ୱେଷଣରେ ବିଭିନ୍ନ କାମଦାମ କରନ୍ତି, ସେତେବେଳେ ଆମର ଯେଉଁ ଏକ ଜନମଙ୍ଗଳକାରୀ ରାଷ୍ଟ୍ରରେ ସରକାରଙ୍କର ଦାୟିତ୍ୱ ହେଉଛି ଯେଉଁମାନେ ସହରକୁ ଆସନ୍ତି ତାଙ୍କୁ କର୍ମସ୍ଥଳୀ ନିକଟରେ ବାସସ୍ଥାନ ଯୋଗାଇ ଦେବା ସରକାରଙ୍କର ଦାୟିତ୍ୱ। ଏବଂ ଯେଉଁ କମ୍ପାନୀମାନେ ନିଯୁକ୍ତିଦାତାମାନେ ତାଙ୍କର ଶ୍ରମିକମାନଙ୍କୁ କର୍ମସ୍ଥଳୀ ନିକଟରେ ବାସସ୍ଥାନ ଯୋଗାଇ ଦେବା ତାଙ୍କର ଦାୟିତ୍ୱ, ନା ସରକାର ନିଜେ କରୁଛନ୍ତି ନା ନିଯୁକ୍ତିଦାତାଙ୍କ ଦ୍ୱାରା କରାଉଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଲୋକେ ଯେତେବେଳେ କାମଧନ୍ଦା କରି ଆସୁଛନ୍ତି, ଅଳ୍ପ ସ୍ୱଳ୍ପ ରୋଜଗାରରେ ଚଳୁଛନ୍ତି, ମିନିମମ୍ ବେଜେସ୍ ମଧ୍ୟ ପାଉନାହାନ୍ତି, ତେଣୁ ବାଧ୍ୟ ହୋଇକି ତଳି ଅଞ୍ଚଳ ଅପନ୍ତରା ଅଞ୍ଚଳରେ ବସ୍ତି ଗଢ଼ି ଉଠୁଛି। ଏବଂ ଯେତେବେଳେ ବସ୍ତି ଗଢ଼ି ଉଠୁଛି ଏବଂ ବସ୍ତି ଆପଣ ଦେଖିଥିବେ ବାରମ୍ବାର ସରକାର ଉଚ୍ଛେଦ କରିବା ପାଇଁ ଯାଉଛନ୍ତି। ଆପଣ 2017 August 14 ଏ ଆଇନ ହେଲା ବସ୍ତି ବାସିନ୍ଦା ଜମି ପଟା ଦେବା ପାଇଁ ବୋଲି, କିନ୍ତୁ 2017 ଅଗଷ୍ଟ ପରେ ବି ଦେଖନ୍ତୁ ଆପଣ ସାଇବିହାର ବସ୍ତି ଉଚ୍ଛେଦ କରିବା ପାଇଁ ଯାଇଛନ୍ତି ବଳପୂର୍ବକ ଭାଙ୍ଗିବା ପାଇଁ, ଆପଣଙ୍କର କପିଳେଶ୍ୱର ବସ୍ତି ଭାଙ୍ଗିବା ପାଇଁ ଯାଇଛନ୍ତି, ଜୟଦୁର୍ଗା ବସ୍ତି ଏଇ ଯେଉଁ ଜାଗାମରା ପାଖରେ ବସ୍ତି ଭାଙ୍ଗିବା ପାଇଁ ଯାଇଛନ୍ତି। ଏବେ 2 ଦିନ ତଳେ ଆପଣଙ୍କର ଜଗନ୍ନାଥ ସାହି ବସ୍ତି ଜୟଦେବ ବିହାର ଉଚ୍ଛେଦ କରିବା ପାଇଁ ଯାଇଥିଲେ। ତେଣୁ ଲଗାତାର ଭାବରେ ଏ ସରକାର ବସ୍ତି ଭାଙ୍ଗିବା ପାଇଁ ବିଭିନ୍ନ ଯାଉଛନ୍ତି। ଏବଂ ଗୋଟେ ପଟରେ କହୁଛନ୍ତି ବସ୍ତିବାସିନ୍ଦ ଜମି ପଟା ଦେବୁ ଏବଂ ଲଗାତାର ଭାବରେ ବସ୍ତି ଭଙ୍ଗା ଅଭିଯାନ ଚାଲୁ ରହିଛି। କେବଳ ସେତିକି ନୁହଁ, ଭୁବନେଶ୍ୱର କଥା ମୁଁ କହୁଛି, ଭୁବନେଶ୍ୱରରେ ଗୋଟିଏ ବସ୍ତି ଭଙ୍ଗା ସ୍କ୍ୱାଡ୍ ଥିଲା, ବର୍ତ୍ତମାନ ତାକୁ ଡେଭଲପ୍ କରିକି ଏଇ 6 ମାସ ଭିତରେ 3-3 ସ୍କ୍ୱାଡ୍ କରିଛନ୍ତି, ଇଭିକ୍ସନ୍ ସ୍କ୍ୱାଡ୍, ଏବଂ ଲଗାତାର ଭାବେ ପ୍ରତିଦିନ ବସ୍ତି ଭଙ୍ଗା ଅଭିଯାନ ଜାରି ରହୁଛି। ଏବଂ ହଁ, ଗୋଟେ କଥା ହେଉଛି ବସ୍ତି ଭଙ୍ଗା ଯେତେବେଳେ ଭାଙ୍ଗିବା ପାଉଛନ୍ତି, ଲୋକେ ବର୍ତ୍ତମାନ ସବୁ ଜାଗାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ବା ବସ୍ତି ସୁରକ୍ଷା ମଞ୍ଚ ନେତୃତ୍ୱରେ ପ୍ରତିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ତା ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି। ସେ ଆନ୍ଦୋଳନ ଆଗରେ ସରକାର ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହୋଇଛନ୍ତି, ଏବଂ ବସ୍ତିବାସିନ୍ଦାଙ୍କ ଚେତନା ଆଗରେ ସେ ଚେତନା ଆଗରେ ତାଙ୍କ ବାସସ୍ଥାନର ଅଧିକାରକୁ ସ୍ୱୀକାର କରିବାକୁ ବାଧ୍ୟ ହୋଇଛନ୍ତି। କିନ୍ତୁ ୟା ପଛରେ ତାଙ୍କର ଯେଉଁ ମନସା ହେଉଛି ବା ତାଙ୍କର ଯେଉଁ ଉଦ୍ଦେଶ୍ୟ ହେଉଛି, ଯେ ଆଜି ଏଇ ଯେଉଁ ସବୁ ବଡ଼ ବଡ଼ ସହରମାନଙ୍କରେ ଯେହେତୁ ଅଳ୍ପ ଜାଗାରେ ଲୋକେ ଜମି ରହିଛନ୍ତି ଘର କରିକି, ସେଠି ଜାଗା ଦେବା କଥା କହୁନାହାନ୍ତି। ଯେଉଁଟା NSE ଆଉ ମ୍ୟୁନିସିପାଲିଟି ଏରିଆରେ, ସେହି ଅଞ୍ଚଳରେ ଆପଣ ଯଦି ଦେଖିବେ ଯେଉଁ ଗାଁ ଗହଳିରୁ ପାଖାପାଖି ଗାଁରୁ ଆସିକି ଯେଉଁମାନେ ସହରରେ ଅଛନ୍ତି, ସେମାନେ ବହୁତ ବର୍ଷ ଧରି 40 ବର୍ଷ 50 ବର୍ଷ ଧରିକି 30 ବର୍ଷ ଧରିକି ଅଛନ୍ତି, ସେଇ ଜାଗାରେ କିଛି କିଛି ଜାଗା ଦଖଲ କରିକି ସେଇ ଜାଗାରେ ସେମାନେ ରହିକି ଅଛନ୍ତି, ଜୀବିକା ଅର୍ଜନ କରୁଛନ୍ତି। କିନ୍ତୁ ସେଇ ଜାଗାରେ ମାତ୍ର ତାଙ୍କୁ ଛୋଟିଆ କୋଠରୀଟିଏ ଦେଇଦେଇକି ବା ଛୋଟିଆ ଅଳ୍ପ ଟିକେ ଜାଗା ଦେଇଦେଇକି ବାକି ଜାଗାକୁ ହଡ଼ପ କରିକି ସେଇ ଜାଗାକୁ ବଡ଼ ବଡ଼ କର୍ପୋରେଟ୍ କମ୍ପାନୀ, ଜମି ମାଫିଆ,
ରିଅଲ ଇଷ୍ଟେଟ୍ ବେପାରୀ ବା ଟାଟା ଭଳି ଯେଉଁ ରିଅଲ ଇଷ୍ଟେଟ୍ ହାଉସ୍ ଯେଉଁମାନେ କରୁଛନ୍ତି ତାଙ୍କୁ ଟେକିଦେବା ପାଇଁ ଇଏ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ତେଣୁ ଇଏ ପ୍ରକୃତରେ ୟା ପଛର ରହସ୍ୟ ହେଉଛି ଏକ ଜମି ହଡ଼ପ ଯୋଜନା। ତେଣୁ ଏହି ପରିପ୍ରେକ୍ଷୀରେ ଅନ୍ତତଃ ଯେ ବାସ୍ତବରେ ବସ୍ତିବାସିନ୍ଦାମାନେ ପୂର୍ବ ଅପେକ୍ଷା ସଚେତନ ହୋଇଛନ୍ତି, ସାରା ରାଜ୍ୟରେ ସାରା ଦେଶରେ ବସ୍ତିବାସିନ୍ଦାମାନେ ସଂଗଠିତ ହୋଇକି ଆନ୍ଦୋଳନ କରୁଛନ୍ତି, ଲଢ଼େଇ କରୁଛନ୍ତି ଏବଂ ତାର ପରିଣତି ସ୍ୱରୂପ ସରକାର ସେମାନଙ୍କର ଦାବିକୁ ସ୍ୱୀକାର କରିବା ପାଇଁ ବାଧ୍ୟ ହୋଇଛନ୍ତି।